ସାଙ୍ଗମାନେ ଯାଇଥିଲି ଫୁଲ ଆଣି ଆଜି ମଙ୍ଗଳବାରେ ଅଧିକ ଫୁଲ ଦରକାର କହିଥିଲା ଆଣିବା ପାଇଁ ପୁରା ସକାଳୁ ପୁରା 8ଟା ବେଳୁ କେମିତିଆ ଖରା ମାଡ଼ି ଆସିଲା। ଘର ଅନର ଆମର ଦେଖନ୍ତୁ ଘର କଲରିଂ କରୁଛନ୍ତି, ବହୁତ ଦିନ ହେଲା ହେଇନଥିଲା। କଲେଜ ଆମ ଢେଙ୍କାନାଳର ପାଖରେ ଯେଉଁ ଗେଟ୍ ଚାଲିଥିଲା ଏଇଟା ଏବେ ବର୍ତ୍ତମାନ ହେଇଗଲାଣି, ଲାଗିଗଲାଣି। ଆଉ ଖାଲି ଲାଇଟ୍ ବି ଲାଗିଗଲେ ରାତିରେ ଏଇଟା ଜଳିବ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ସକାଳ ମୁଁ ଉଠିଲି ଆଉ ଦେଖିଲି ସବୁ କାମ ବି ସରିଲାଣି ଘରର ଆମର। ଆଉ ଏବେ ଦେଖନ୍ତୁ ପାଗ ବି ଗରମ ଅଛି। ଆଉ ଦେଖନ୍ତୁ ଘର କଲର୍ ପାଇଁ ଆସିଗଲେଣି, ଲୋକମାନେ କାମରେ ଲାଗିଗଲେଣି। ଘର ଅନର ଆମର ଦେଖନ୍ତୁ ଘର କଲରିଂ କରୁଛନ୍ତି, ବହୁତ ଦିନ ହେଲା ହେଇନଥିଲା। ନୂଆ କଲରିଂ ଚାଲିଛି ଆଉ। ସକାଳୁ ସାଙ୍ଗମାନେ ଯାଇଥିଲି ଫୁଲ ଆଣି ଆଜି ମଙ୍ଗଳବାରେ ଅଧିକ ଫୁଲ ଦରକାର କହିଥିଲା ଆଣିବା ପାଇଁ ପୁରା ସକାଳୁ ପୁରା 8ଟା ବେଳୁ କେମିତିଆ ଖରା ମାଡ଼ି ଆସିଲା। ଖରା କମି ଯାଇଥିଲା 3-4 ଦିନ ପୂର୍ବରୁ, ପୁଣି ବଢ଼ିଗଲାଣି। 8ଟା ବେଳୁ ପୁରା ଜୋରଦାରିଆ ଖରା। ଫୁଲ ଆସିଗଲା, ନେଇକି ଆସିଲି ଏବେ ଘରକୁ। ବହୁତ ସାରା ଫୁଲ ଆଜି ହେଇଗଲା। ଆଜି ଆମର ଘରେ ରୋଷେଇ କ'ଣ ନା, ସକାଳୁ ଚାଲିଲାଣି ବଡ଼ି ବାଇଗଣ ଛୁଇଁ ତରକାରୀ ହେଇସାରିଲାଣି, ଆଉ ଟମାଟୋ ଆଳୁ ବାଇଗଣ ସେକା ଚାଲିଛି। ଭାତ ହେଇସାରିଲାଣି। ତ ସାଙ୍ଗମାନେ ମୁଁ ଏବେ ବାହାରିଲି, ଯାଉଛି ଗାଧେଇକି ଆସିବି। ଟାଇମ୍ ବି ହେଇଗଲାଣି 8:30 ପାଖାପାଖି। ତାପରେ ଡ୍ୟୁଟି ବି ଯିବା ଆଜି ଅଛି। ସାଙ୍ଗମାନେ ମୁଁ ଗାଧେଇକି ବର୍ତ୍ତମାନ ଆସିଗଲି। ଏବେ ଖାଇଦେବା ଏଇ ସକାଳର ଜଳଖିଆ। ଆଜି ରୁଟି କି ବରା ଆଳୁଚପ କି ପଖାଳ କିଛି ନାହିଁ, ଆଜି ପାରୁଟି ଆଉ ଗୋଟେ ବନ୍ କେକ୍ ଅଛି, ଗୋଟେ କ୍ରିମ୍ ଟାଇପ୍ର କେକ୍ ଗୋଟେ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେଇକି ବାହାରିଯିବା। 9ଟା ବି ହେଇଗଲାଣି, ଡ୍ୟୁଟି ବି ଯିବାର ଅଛି। ତ ସାଙ୍ଗମାନେ ଆମ ଅଫିସରେ ଏବେ ଖାଇବା ଟାଇମ୍ ହେଇଗଲା। ଆଜି ଖାଇବାରେ ଭାତ, ବଡ଼ି ବାଇଗଣ ତରକାରୀ, ଆମ୍ବ ଆଉ ଟମାଟୋ ବାଇଗଣ ସେକା ଦଳାଦଳି ଖାଇଦେବା, ଆଉ ଲେଟ୍ କରିବାନି। ଅଫିସ୍ ସାଙ୍ଗମାନେ ବର୍ତ୍ତମାନ ଛୁଟି ହେଲା, ସମୟ ବର୍ତ୍ତମାନ 7ଟା। ମୁଁ ଏଠି ବର୍ତ୍ତମାନ ଜଷ୍ଟ ଯାଉଛି ବଜାରରୁ। ଦେଖନ୍ତୁ ସନ୍ଧ୍ୟାବେଳ ଟାଇମ୍, ଭିଡ଼। ତ ସାଙ୍ଗମାନେ ମୁଁ ବର୍ତ୍ତମାନ ଅଛି ଅଟୋନମସ୍ କଲେଜ ଆମ ଢେଙ୍କାନାଳର ପାଖରେ ଯେଉଁ ଗେଟ୍ ଚାଲିଥିଲା ଏଇଟା ଏବେ ବର୍ତ୍ତମାନ ହେଇଗଲାଣି, ଲାଗିଗଲାଣି। ଆଉ ଖାଲି ଲାଇଟ୍ ବି ଲାଗିଗଲେ ରାତିରେ ଏଇଟା ଜଳିବ। ଏଇଟା ହେଉଛି ଆମ ଢେଙ୍କାନାଳ ଟାଉନକୁ ଏଣ୍ଟ୍ରାନ୍ସ କରିବା ପାଇଁ ଯେଉଁ ଗେଟ୍ଟା ଚାଲିଥିଲା ତିଆରି। ସାଙ୍ଗମାନେ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଆଉ ବାପା ଚାଲିଛି ସବୁଦିନ ପରି। ଆଉ ଫ୍ୟାନ୍ 3ଟା ଲାଗିଛି, 2-3ଟା ଲେଖା ଗରମ ବଢ଼େଇଛି। ଆଉ ଟିଭି ଚାଲିଛି ଦେଖା। ଆଉ ବୋଉ ଆସିଲା ଏବେ ପଚାରିଲା କ'ଣ ଗୋଟେ କରିଦେଇକି ସେମାନେ ଆଜି ଆମର ଘର ରାତି ଖାଇବା ବୋଉ ରୁଟି ତିଆରି କଲେଣି। ବାପା ଗୋଟେ ରୁଟି ଦେଖୁଛନ୍ତି। ଖାଇବା ରେଡ଼ି ଚାଲିଛି ତିଆରି ଆମରି। ଆଉ ଡାଲମା ଅଛି, ରୁଟି ଆଉ ପଖାଳ ବି ଅଛି। ଚାଲନ୍ତୁ ଖାଲି ଖାଇଦେବା। ସାଙ୍ଗମାନେ ଆଜିର ଆମର ଖାଇବା ରେଡ଼ି ହେଇଗଲା। ମୋର ରୁଟି କି କ୍ଷୀର, ବାପାଙ୍କର ରୁଟି ଡାଲମା, ଆଉ ବୋଉ ବି ଆସିଗଲା ଖାଇବା ପାଇଁ। ଖେଳ ଚାଲିଛି, ମ୍ୟାଚ୍। ପୁରା ଗରମ ବି ପ୍ରବଳ। ଦେଖନ୍ତୁ 3ଟା ଫ୍ୟାନ୍ ଆମର ଚାଲିଛି। ତ ଚାଲନ୍ତୁ ଆମେ ଖାଇଦେବା, ଲେଟ୍ କରିବା।